ଜଳଢଙ୍କା ବ୍ଲକ ମୌଦ ଆଶ୍ରମରେ ଶ୍ରୀ ଶ୍ରୀ କମଳାକାନ୍ତ ଦାସ ଛୁଆ ବାବାଙ୍କ ତତ୍ତ୍ୱାବଧାନରେ ଅନନ୍ତ ଗୋପାଳ ମନ୍ଦିର ପ୍ରତିଷ୍ଠା, ମହାଧ୍ୱଜ ଉତ୍ତୋଳନ, ମହାଯଜ୍ଞ ଆହୁତି, ଭଜନ କୀର୍ତ୍ତନ, ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅଙ୍କୁରାରୋପଣ, ଦ୍ୱିତୀୟ ସେ କଳସ ଯାତ୍ରା, ଅଧିବାସ, ତୃତୀୟ ଦିବସରେ ଯଜ୍ଞ ଆରମ୍ଭ, ସୂର୍ଯ୍ୟ ପୂଜା, ଗୋ ପୂଜା, ଅଗ୍ନି ସ୍ଥାପନ, କୁନି ପ୍ରବଚକ କେଶବ ଦ୍ୱିତୀକୃଷ୍ଣ ପ୍ରବଚନ ପ୍ରସାଦ ସେବନ ଆୟୋଜନ ହୋଇଥିଲା। ଚତୁର୍ଥ ଦିବସରେ ନଗର ପରିକ୍ରମା, ସନ୍ଧ୍ୟା ଆଳତି, ପ୍ରବଚନ ଶ୍ରୀ ଅମୃତାନନ୍ଦ ମହାରାଜ ଆୟୋଜନ ଥିଲା। ଶେଷ ଦିବସରେ ପୂର୍ଣ୍ଣାହୁତି, ନବଯୌବନ ଦର୍ଶନ, ସୁନାମଧନ୍ୟ କଣ୍ଠଶିଳ୍ପୀ ସୁବାସ ଦାସ, ଶୈଳଭାମଙ୍କ ଭଜନ ସମାରୋହ ସହିତ ପ୍ରସାଦ ସେବନର ଆୟୋଜନ ଥିଲା। ମୋ ନାଁ ହେଉଛି ସୌଦାମିନୀ ବେହେରା। ଆଉ ମୁଁ ଆସିଥିଲି ବାସୁଦେବପୁର ମନ୍ଦିର ପ୍ରତିଷ୍ଠା ଦିନ, କିନ୍ତୁ ଆମେ ଏଠି ଅନୁଭବ କରିଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର, ତା ଭିତରେ ବର୍ଣ୍ଣନା କରିହେବନି। ଆମେ ତ ସମସ୍ତେ ପୁରା ପାଗଳ ଆଉ 4 ଦିନ ହେଲାଣି ଘର ଦ୍ୱାର ସବୁ ଛାଡ଼ିକି ଆସିକି ବାବାଙ୍କ ପଛରେ। ମୁଁ ଏଠିକି 8 ବର୍ଷ ହେଲା ଆସୁଛି, ଆଜିକାଲି ନୁହେଁ। କିନ୍ତୁ ବାବା ମୋତେ ସେତିକି ଭଲ ଲାଗେନି, ଛୁଆ ବାବା ନୁହଁ, ସେ ସମସ୍ତଙ୍କର ବାବା। ଆଉ ତାଙ୍କ ବିଷୟରେ ତ ଅବର୍ଣ୍ଣନୀୟ, କ'ଣ ବି ମୁଁ ବର୍ଣ୍ଣନା କରିବି। ସବୁ ଲେଖା ସରିଯାଇଛି, ଆଉ ଲେଖିବାକୁ କିଛି ନାହିଁ କି କହିବାକୁ ବି କିଛି ନାହିଁ। ବାବାଙ୍କର ଅନୁଭୂତି, ମୋ ଦେହ ବହୁତ ଖରାପ ହେଇଥିଲା। ମୁଁ ଆସିଲି ଏଠିକି, ସ୍ୱପ୍ନରେ ଦେଖିଥିଲି ଏ ଜାଗା। ହେଲେ ସ୍ୱପ୍ନରେ ଦେଖିଲି ମୁଁ ମାଳିକା ପଢ଼େ, ମାଳିକାରେ ବି ଜାଣିଲି ଏ ଜାଗା ଗୋଟେ କେଉଁଠି ଅଛି। ତାପରେ ମୁଁ ଏଠି ଆସିକି ରାହାସରେ ପହଞ୍ଚିଲା ଭିତରେ ଏଇ ଜିନିଷଟା ଦେଖିଲି ଏଇଆ। ସେଠୁ ମୁଁ ଗୋସାଇଁକି ଜଣେଇଲି, ପ୍ରଭୁଙ୍କର ଗୋଟେ ଜିନିଷ ମୋତେ ପ୍ରାପ୍ତି ହେଲା ସେଇଦିନଠୁ ମୋ ଦେହ ପା ମୋ ପରିବାର ସମସ୍ତେ ଭଲ ଅଛନ୍ତି, ମୁଁ ମାନିଛି। ଆଉ ସେଇଟା ତ ମିଡ଼ିଆ ସାମ୍ନାରେ କହିହେବନି, ସେଇଟା ଗୁପ୍ତ ରହେ। ଦାନ ଆଉ ସ୍ନାନ ଏଇ ଦୁଇଟା ଗୁପ୍ତ ରଖାଯାଏ। ପ୍ରଭୁ ମୋତେ କ'ଣ ଦେଇଦେଲେ ସେଇଟା କ'ଣ କହିପାରିବି ସମସ୍ତଙ୍କୁ, କିନ୍ତୁ ମୁଁ ଅନୁଭବ ସୂତ୍ରରେ ପାଇଛି ଆଉ ଜାଣିଛି। ଆଉ ମୁଁ ବି କାହିଁ ପାଇବାକୁ ଅଛି ସେ କଥା ମୁଁ ବି କହିପାରିବିନି, ସେ କଥା ଗୋସାଇଁ ଜାଣିଛନ୍ତି। ମୋ ନାମ ସରସ୍ୱତୀ ମହାନ୍ତି, ମୋ ଘର ମାଣିକପୁର। ମୁଁ ଏଠିକି ଆସିବା ପାଇଁ ମୋତେ ବର୍ଷ ଲାଗିଗଲା। ବର୍ଷକ ପରେ ମୁଁ ଆସିଛି। ମୁଁ ଏଠିକାର ଅନୁଭୂତି ମୋ ଜୀବନରେ ଏତେ ଜାଗା ବୁଲିଛି, ମୁଁ ଏଇ ଅନୁଭୂତି କୋଉଠି ପାଇନି। ଆଉ ଆଜି 10 ବର୍ଷର ପ୍ରଚେଷ୍ଟା ଆମର ପୂରଣ ହେବାକୁ ଯାଉଛି। ଆଉ ଆଜି ପୂର୍ଣ୍ଣାହୁତି ହେଲା, 28 ତାରିଖରୁ ଆରମ୍ଭ ହୋଇଥିଲା, କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସେଇଟା ତ୍ରିବେଣୀଶ୍ୱର ବିରୁପା ନଦୀରୁ ଉଠିଥିଲା। ଆଉ ଆସି ଆମର ଏଠି ପହଞ୍ଚିଲା ଅନନ୍ତ ଗୋପାଳ ଆଶ୍ରମ, ଶ୍ରୀ ଛୁଆ ବାବାଙ୍କ ଆଶ୍ରମ। ସେଠାରେ 29 ତାରିଖରୁ ଯଜ୍ଞ ଆରମ୍ଭ ହେଲା। ଆଜି ପୂର୍ଣ୍ଣାହୁତି ଦିଆଗଲା। ଆମ ନ୍ୟାସ ହେଲେ ଠାକୁର। ଆଉ ଆମେ ଆଜି ବହୁତ ଆନନ୍ଦିତ, ଆଉ ଏଥିପାଇଁ ବହୁତ ଗର୍ବିତ ଆମେ। ଏହି ଯଜ୍ଞ ଦେଖିବାକୁ ଅଞ୍ଚଳ ବାହାରୁ ବହୁ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।